ଏମିତି ଏକ ନିର୍ଜନ ରାତିରେ ଆପଣଙ୍କ ନିକଟକୁ ମୁଁ ଆସିଛି। ମନ ଭିତରେ ଭାରି ଅଭିମାନ ଥିଲା, କାରଣ ଯାହାଙ୍କ ପଥ ଚାହିଁ ସମୟ ଦୀର୍ଘରୁ ଦୀର୍ଘତର ହେଇ ଚାଲିଛି, ସେ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ଆପଣଙ୍କର ଆଦ୍ୟ ସେବକ ବିଶ୍ୱାବସୁକୁ ମଧ୍ୟ ଆପଣ ପାଖକୁ ଟାଣି ନେଇଛନ୍ତି। ମହାରାଜାଙ୍କର ଆସିବାର ଆଶା ମରିଚିକା ଭଳି ବାରମ୍ବାର ବିଚଳିତ କରୁଛି। ଏଇସବୁ ଭିତରେ ମୋର ଏତିକି ମାତ୍ର ଆଶ୍ୱାସନା ଯେ ଆପଣଙ୍କୁ ନିରାପଦରେ ରଖିବା ପାଇଁ ମନ୍ଦିରଟିଏ ଗଢ଼ାଇ ସାରିଛି। ସମୟ ଯେତେ ଅତିକ୍ରମ କରୁଛି, ମୋର ବଞ୍ଚି ରହିବାର ଧୈର୍ଯ୍ୟ ମଧ୍ୟ ଧୀରେ ଧୀରେ ଅପସରି ଯାଉଛି। ମୃତ୍ୟୁ ପାଇଁ ମୋର ଭୟ ନାହିଁ ପ୍ରଭୁ, କାରଣ କିଛି ଚାହିଁବା ପୂର୍ବରୁ ମୁଁ ଅନେକ କିଛି ପାଇଛି, ଅଯାଚିତ ଭାବରେ ପାଇଛି। ଆଜି ସମସ୍ତଙ୍କ ଅଲକ୍ଷ୍ୟରେ ମୁଁ ଆସିଛି ଆପଣଙ୍କ ନିକଟରେ ଗୋଟେ ନିବେଦନ କରିବା ପାଇଁ। ଆପଣ ତ ଇଚ୍ଛାମୟ, ଆପଣଙ୍କ ଇଚ୍ଛାରେ ସୃଷ୍ଟି, ସ୍ଥିତି, ପ୍ରଳୟ। କିନ୍ତୁ ଏକଥା ସତ ଯେ ଭକ୍ତର ମନୋବାଞ୍ଛା ଆପଣ ନିଶ୍ଚୟ ପୂରଣ କରିବେ। ମୋର ଏତିକି ପ୍ରାର୍ଥନା, ବଡ଼ ଦେଉଳ ପ୍ରତିଷ୍ଠା ହେବ, ଆପଣ ଚତୁର୍ଦ୍ଧା ମୂର୍ତ୍ତି ହୋଇ ବଡ଼ ଦେଉଳର ରତ୍ନ ସିଂହାସନରେ ବିରାଜମାନ କରିବେ, କିନ୍ତୁ କିନ୍ତୁ ମୋର ଏଇ କ୍ଷୁଦ୍ର ମନ୍ଦିରଟିକୁ ଭୁଲି ଯିବେନି ପ୍ରଭୁ। ଭୁଲି ଯିବେନି ଯେ ଇଏ ହଉଛି ଆପଣଙ୍କର ଜନ୍ମବେଦୀ। ତେଣୁ ବର୍ଷରେ ଥରେ ଏଇ ମନ୍ଦିରକୁ ଆସିବେ ପ୍ରଭୁ। ଏଇ ଯାତ୍ରା ଗୁଣ୍ଡିଚା ଯାତ୍ରା ନାଁରେ ପ୍ରସିଦ୍ଧ ହବ। ମୁଁ ଜାଣେ ଏଇ ପ୍ରାର୍ଥନା ଆପଣ ନିଶ୍ଚୟ ପୂର୍ଣ୍ଣ କରିବେ। ୟା ପରେ ମତେ ବାହୁଡ଼େଇ ନେଲେ ବି ମୋର କୌଣସି ଦୁଃଖ।